ଆରାଧ୍ୟ ଦେବୀ ହେଉଛନ୍ ମା ମାଣିକେଶ୍ୱରୀ। ଆରିନ ଦଶହରା କହିଲେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାକେ ବୁସନ୍ କଲାହାଣ୍ଡିବାସୀ। ଆଇବା ମାସ ଅକ୍ଟୋବର 3 ତାରିଖ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଥିବାର ବେଲ୍କେ ଇଥର କିନ୍ତା ମା ମାଣିକେଶ୍ୱରୀଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳା ସଙ୍ଗେ ହେବା ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ମୂଲ ହେଲାନ ସବୁ ପ୍ରକାରର ସଜବାଜ। କଲାହାଣ୍ଡି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଇଥିଲାଗି ଗୋଟେ ପ୍ରସ୍ତୁତି ବୈଠକ ବି ହେଇଯାଇଛି। ବୈଠକନେ ସବୁ ବିଭାଗର ଅଧିକାରୀ ଯୁକ୍ତବାର ସଙ୍ଗେ ମାଆଙ୍କର ଯାତ୍ରା କିନ୍ତା ସୁନ୍ଦର ଥିବା ସେ ବାବଦରେ ଆଲୋଚନା କରିଥିଲେ। ହେବାକୁ ଯାଉଛି ଚେତର ଯାତ୍ରା 2nd midnight and 3 ତାରିଖ ସକାଳେ। ଯେମିତି ଟ୍ରେଡିସନାଲି ପ୍ରତି ବର୍ଷ ଚେତର ଯାତ୍ରା ହୁଏ ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, ବଟ୍ ଏଟ୍ ଦ ସେମ୍ ଟାଇମ୍ ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଚେତର ଯାତ୍ରା କରିବା ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ, ଆମର କଲଚରାଲ ଟ୍ରୁପ୍ ସାଇଡ଼ରୁ ପ୍ରିପାରେସନ୍ କେମିତି ହେବ, ପାଣିପାଇ ବ୍ୟବସ୍ଥା ରୋଡ଼ କେମିତି କ୍ଲିୟର କରିବା ଆଣ୍ଡ ଭଲରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବା, ତାପରେ ଆମର ଇଲେକ୍ଟ୍ରିସିଟି କନେକ୍ସନ୍ ଅନ୍ଇଣ୍ଟରପ୍ଟେଡ୍ ରହିବା କଥା, ସାନିଟେସନ୍ କେମିତି ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ, ଏସବୁ ଇସ୍ୟୁଜ୍ ଉପରେ ଡିଟେଲ ଡିସ୍କସନ୍ ହେଇଛି। ଭବାନୀପାଟନା ରାଜପ୍ରସାଦ ନେଇଥିବା ମାଣିକେଶ୍ୱରୀ ପୀଠନେ ମୁନବସା ଠାନୁ ମୂଲ କରିକି ମହାଷ୍ଟମୀ ତକ ଗୁପ୍ତ ନୀତିନେ ମାଆଙ୍କର ପୂଜାର୍ଚ୍ଚନା ଚାଲିଥିସି। ମହାଷ୍ଟମୀ ରାଏତ ଗୁପ୍ତ ପୂଜା ଆର ଅଷ୍ଟବଳୀ ପଡ଼ବା ପରେ ମାଆଙ୍କର ଛତର୍କେ ଜେନାଖାଲ୍କେ ନିଆଯାଏସି। ଜେନାଖାଲ୍ନେ ଗୁପ୍ତ ପୂଜା ସରିବା ପରେ ମହାନବମୀ ସକାଳୁ ମାଆଙ୍କର ବିଜୟ ପ୍ରତିମା ଛତର୍ ମନ୍ଦିରକେ ଫେରିଥିସି। ରାସ୍ତାରେ ଧୂପ ଦୀପ ଦେବାର ସଙ୍ଗେ ଶହ ଶହ ପାରା ମାଆଙ୍କର ଛତର ଉପରକେ ଭକତମାନେ ଉଡ଼ାବାର ବି ଦେଖବାକେ ମିଲ୍ସି। ଏନ୍ତାକି ଶାନ୍ତିର ପ୍ରତୀକ ପାରା ଛତର ଉପରେ ବସିକିନା ମନ୍ଦିରକେ ଯିବା ଦେବୀଙ୍କର ପ୍ରତୀକ୍ଷତା ବୋଲି ବିଶ୍ୱାସ ରହିଛି। ଖୋଲାଖୋଲି ମାଆଙ୍କର ଛତର ଯାତ୍ରା ହେବ, ବିଭିନ୍ନ ମେଢ଼ ସଜାସଜି ହେଲାଣି, ଲୋକେ ସମସ୍ତେ ଛତର ପାଇଁ ପ୍ରସ୍ତୁତ ହୋଇଗଲେଣି। ଆଉ ଯାହା ଜଣାପଡ଼ୁଛି ଚଳିତ ବର୍ଷ ବିଗତ ବର୍ଷମାନଙ୍କଠାରେ ବହୁତ ପରିମାଣରେ ଜନସମାଗମ ହେବ ଏବଂ ସହରରେ ବହୁତ ଧୁମ୍ଧାମ୍ରେ ଯାତ୍ରା ସମ୍ପନ୍ନ ହେବ। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତରଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି, ରାଜପରିବାର ତରଫରୁ ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି ଯେ ମାଆଙ୍କର ଜେନାଖାଲରୁ ସକାଳ 5ଟାରେ ଛତର ବିଜୟ ଯାତ୍ରା ଆରମ୍ଭ କରିବେ ଏବଂ 10:30 ସୁଦ୍ଧା ମାଆଙ୍କର ଛତର ଯେମିତି ମନ୍ଦିରରେ ପହଞ୍ଚି ପାରିବ ତା ପାଇଁ ବ୍ୟବସ୍ଥା କରିବା ନିମନ୍ତେ ରାଜପରିବାର ତରଫରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ରୀତିନୀତି ହିସାବରେ ହଜାର ହଜାର ବଛର ଧରିକିନା ମାଆଙ୍କ ଛତର ଯାତ୍ରା କରିଯାଉଛନ୍ କଲାହାଣ୍ଡିବାସୀ। ସବୁ ପ୍ରକାରର ସଚେତନତା ହାର ମାନସି ମାଆଙ୍କର ଭକ୍ତି ଆଗେ। କଲାହାଣ୍ଡିନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଜତଙ୍କ ସାଙ୍ଗେ ଯଶବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।